ଆମେମାନେ ଯେତେବେଳେ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉ, ଆପଣମାନେ ସମସ୍ତେ ଦେଖିଥିବେ ସେଠାରେ କେବଳ ଶିବଙ୍କ ଲିଙ୍ଗ ହିଁ ପୂଜା ପାଇଥାନ୍ତି, ମାତା ପାର୍ବତୀ ନଥାନ୍ତି। ଆପଣ ଜାଣିଛନ୍ତି ଶିବ ଏବଂ ପାର୍ବତୀ କେବେ ବି ଏକାଠି ପୂଜା ପାଆନ୍ତିନି। ଆପଣ ସବୁ ମନ୍ଦିରରେ ଦେଖିଥିବେ କେବଳ ଶିବଙ୍କ ଲିଙ୍ଗ ହିଁ ପୂଜା ପାଉଥିବେ। ଏହା ପଛରେ ଏକ ସତ୍ୟ ଏବଂ ସୁନ୍ଦର କାହାଣୀଟି ଅଛି, ଆସନ୍ତୁ ଆଜି ଆମେ ଜାଣିବା। ତ୍ରେତୟା ଯୁଗର କଥା, ଯେତେବେଳେ ରାମଚନ୍ଦ୍ରଙ୍କ ବନବାସ ସମୟରେ ରାବଣ ସୀତାଙ୍କୁ ହରଣ କରିନେଇଛି। ଏହି ସମୟରେ ରାମଚନ୍ଦ୍ର କାନ୍ଦି କାନ୍ଦି ବଣରେ ବୁଲି ବୁଲି ସମସ୍ତ ଗଛଲତାକୁ ପଚାରୁଛନ୍ତି, ଆପଣ ମୋ ସୀତାଙ୍କୁ ଦେଖିଛନ୍ତି? ବହୁତ ଦୁଃଖରେ ପ୍ରଭୁ ରାମଚନ୍ଦ୍ର ସେତେବେଳେ ସମସ୍ତଙ୍କୁ ପଚାରୁଛନ୍ତି। ଏହି ସମୟରେ ଭଗବାନ ଶିବ ଏବଂ ମାତା ପାର୍ବତୀ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଥିଲେ। ଯେତେବେଳେ ମାତା ପାର୍ବତୀ ଏସବୁ ଦେଖିଲେ, ଶିବଙ୍କୁ ପଚାରୁଛନ୍ତି, ପ୍ରଭୁ ଇଏ ତ ହେଉଛନ୍ତି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର, ସିଏ କ'ଣ ଜାଣିପାରୁନାହାନ୍ତି ତାଙ୍କ ସୀତାଙ୍କୁ କିଏ ଅପହରଣ କରିନେଇଛି? ଏତିକି କହିକି ପ୍ରଭୁ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ମାତା ପାର୍ବତୀ ସୀତାଙ୍କର ଏକ ରୂପ ନେଇକି ଗଛର ପଛପଟେ ଲୁଚି ବସିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏହିସବୁ ଜାଣିପାଇଲେ, ସିଏ ମାତା ପାର୍ବତୀଙ୍କ ପାଖକୁ ଯାଇ କହିଲେ, ମାତା ମୁଁ ଜାଣିପାରୁଛି ଆପଣ ପାର୍ବତୀ, ନିଜ ରୂପକୁ ଫେରି ଆସନ୍ତୁ। ଯେତେବେଳେ ପାର୍ବତୀ ଏସବୁ କଥା ଶୁଣିଲେ, ସିଏ ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନ କରୁଛନ୍ତି, ଆପଣ ତ ସବୁ ଜାଣିପାରୁଛନ୍ତି, କ'ଣ ଏଇଟା ଜାଣିପାରୁନାହାନ୍ତି ଆପଣଙ୍କ ଚିନ୍ତାକୁ କିଏ ଅପହରଣ କରି ନେଇଛି? ରାମଚନ୍ଦ୍ର କହିଲେ, ମୋର ଦ୍ୱାରପାଳ ଜୟ ଏବଂ ବିଜୟ, ସିଏ ଏହି ଜନ୍ମରେ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଇଛନ୍ତି ଏବଂ ସେ ହିଁ ମୋ ସୀତାଙ୍କୁ ହରଣ କରିଛନ୍ତି। ମୁଁ ସବୁ ଜାଣି ସୁଦ୍ଧା ଚୁପ୍ ରହୁଛି, କାହିଁକି ନା ଜନସମାଜକୁ ଉଚିତ ଶିକ୍ଷା ଏବଂ ଉଚିତ ଦିଶା ଦେଖାଇବା ପାଇଁକି। ଏହା ଶୁଣି ପାର୍ବତୀ ଖୁସିରେ ଭଗବାନ ଶିବଙ୍କ ପାଖକୁ ଫେରି ଆସିଲେ ଏବଂ ଭଗବାନ ଶିବଙ୍କୁ ସମସ୍ତ କଥା କହିଲେ। ଭଗବାନ ଶିବ ଏସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୀଷଣ ରାଗିଗଲେ। ପାର୍ବତୀଙ୍କି କହିଲେ, ତୁମେ ଜାଣିଛ କେତେ ବଡ଼ ଭୁଲ କଲ? ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମୋର ପିତୃ ସମାନ। ଯେହେତୁ ତୁମେ ସୀତାଙ୍କର ରୂପ ଧାରଣ କରିଥିଲ, ଆଜିଠୁ ତୁମେ ମୋର ମାତା ହେଲ। ଆଜିଠୁ ତୁମେ ମୋ ମନ୍ଦିରରେ ରହିପାରିବ ନାହିଁ, ମନ୍ଦିର ବାହାରେ ହିଁ ପୂଜା ପାଇବ। ଏହା ଶୁଣିକି ପାର୍ବତୀଙ୍କ ମନ ବହୁତ ଦୁଃଖିତ ହେଲା ଏବଂ ଶିବ କହିଲେ, ତମେ ବ୍ୟସ୍ତ ହୁଅ ନା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ପଡ଼ିବ। ଏହି ଦିନ ଆମ ଦୁହି ଜଣଙ୍କର ବିବାହ ହେବ ଏବଂ ଆମେ ମିଳନ ହେବ, ମାନେ ଯାହାକୁ ଆମେ ଶିବ ବିବାହ ବୋଲି କହିଥାଉ। ସେଇ ଦିନଠାରୁ ଶୀତଳ ଷଷ୍ଠୀରେ ଭଗବାନ ଶିବଙ୍କ ମାତା ପାର୍ବତୀଙ୍କ ସହିତ ବିବାହ କରିଥାନ୍ତି ଏବଂ ଅବଶିଷ୍ଟ ଦିନ ଶିବ ମନ୍ଦିରର ଉତ୍ତର ଦିଗରେ ମାତା ପାର୍ବତୀ ପୂଜା ପାଇଥାନ୍ତି। ତାହେଲେ ଆପଣ ସମସ୍ତେ ଏହି ସତ୍ୟ କାହାଣୀଟିକୁ ଜାଣିପାଇଲେ, ତାହେଲେ ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।